ପିପିଲିରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ, ଅମାନ ଥରେଇଲା କଂଗ୍ରେସ, ଦୁଇମୁଖୀ ଲଢ଼େଇରେ ବିଜେଡି ସହ ବିଜେପି, ପିପିଲିରେ ବିଜେଡିର ବାଜି ମାତ, ପୁଣି ମହାରଥୀ ରାଜ, ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଗଡ଼ରେ ପୁଅ ରୁଦ୍ର ମହାରଥୀ ବିଜୟ ବାନା ଉଡ଼ାଇଛନ୍ତି। ଆଉ ଇଏ ହେଉଛି ବିଜୟ ପରର ଦୃଶ୍ୟ। ବିଜେଡିର ଏହି ବିଜୟକୁ ନେଇ ନେତା ଓ କର୍ମୀ ଉତ୍ସବ ମନାଇଛନ୍ତି, ବାଣ ଫୁଟାଇ ମିଠା ଖୁଆଇଛନ୍ତି। ସାତ ଥରର ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଉପନିର୍ବାଚନ ପାଇଁ ତାଙ୍କ ପୁଅ ରୁଦ୍ର ମହାରଥୀଙ୍କ ଉପରେ ଭରସା କରିଥିଲେ ବିଜେଡି ସୁପ୍ରିମୋ। ଆଉ ପିପିଲିବାସୀଙ୍କ ଭରସା ଜିତିଛନ୍ତି ରୁଦ୍ର ମହାରଥୀ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ, ସେ ମୋ ଉପରେ ବିଶ୍ୱାସ ଦେଖାଇଛନ୍ତି, ଭରସା ଦେଖାଇଛନ୍ତି। ଏବଂ ଯେଉଁ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ଯେଉଁ ବିଶ୍ୱାସ ଏବଂ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ, ସେ ବିଶ୍ୱାସ ଭଲ ପାଇବା ମୋତେ ଦେଖାଇଥିଲେ ଏବଂ ସେଇଟା ବହୁତ ଭୋଟ ଜରିଆରେ ବି ପରିଣତ ହୋଇଛି। ଆଜି ଯେତେବେଳେ ଭୋଟ ଗଣତି ଆରମ୍ଭ ହୋଇଥିଲା, ଆରମ୍ଭରୁ ହିଁ ଲିଡ୍ ନେଇଥିଲା ବିଜେଡି। ବିଜେଡି ଓ ବିଜେପି ମଧ୍ୟରେ ଭୋଟ ବ୍ୟବଧାନ 10,000ରୁ ଅଧିକ ରହିଥିଲା। ପରବର୍ତ୍ତୀ ସମୟରେ ଏହି ପାର୍ଥକ୍ୟ ଆହୁରି ବଢ଼ିଥିଲା, ଆଉ ଆଶ୍ରିତ ପଟ୍ଟନାୟକଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଡେଲାଙ୍ଗ ପିପିଲିର ଜନସାଧାରଣ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ମୁଣ୍ଡପାତି ସହି ନେଉଛୁ, ଏବଂ ନିଶ୍ଚିତ ଭାବରେ ଏ ଡେଲାଙ୍ଗ ପିପିଲି ଅଞ୍ଚଳର ବିକାଶ ପାଇଁ ଯେଉଁ ଉଦ୍ୟମ ଜାରି ରହିଥିଲା ଭାରତୀୟ ଜନତା ପାର୍ଟିର, ସେଭଳି ଜନସାଧାରଣ ପାଇଁ ଉଦ୍ୟମ ଜାରି ରହିବ। ଆଉ ପିପିଲି ଉପନିର୍ବାଚନରେ ଅମାନତ ହରାଇଛି କଂଗ୍ରେସ। ପୂର୍ବ ଉପନିର୍ବାଚନ ପରି କଂଗ୍ରେସ ଖାତାରେ ଏତେଟା ଭୋଟ ପଡ଼ିନଥିଲା, ତୃତୀୟ ସ୍ଥାନରେ ରହିଛି ଦଳ। ପିପିଲିର ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଉପନିର୍ବାଚନ ପାଇଁ ଘୋଷଣା ହୋଇଥିଲା, ତେବେ କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁ ଏବଂ କୋଭିଡ କାରଣରୁ ଦୁଇଥର ବାତିଲ ହୋଇଥିଲା ନିର୍ବାଚନ। ଶେଷରେ ଏବେ ବିଜେଡି ଓ ବିଜେପି ସେହି ପୁରୁଣା ପ୍ରାର୍ଥୀଙ୍କୁ ରଖିଥିବା ବେଳେ କଂଗ୍ରେସ ଦେଇଥିଲା ନୂଆ ପ୍ରାର୍ଥୀ। ତେବେ ପ୍ରଦୀପ ମହାରଥୀଙ୍କ ଗଡ଼ କୁହାଯାଉଥିବା ପିପିଲିରେ ପୁଣି ଥରେ ବିଜେଡି ପ୍ରତିପକ୍ଷକୁ ହରାଇ ଏହି ରେକର୍ଡ ବିଜୟ ହାସଲ କରିଛି। ଏବେ ଆସନ୍ତୁ ନଜର ପକାଇବା ପିପିଲିର ଭୋଟ ପରସେଣ୍ଟେଜ ଉପରେ। ପିପିଲିରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।